ସମସ୍ତେ କୁହନ୍ତି ଆମେମାନେ ନେଉଥିବା ପ୍ରତ୍ୟେକ ଡିସିସନ୍ ହୃଦୟରୁ ନେବା ଉଚିତ। ହୃଦୟରୁ ନେଉଥିବା ଡିସିସନ୍ରେ ବି ଆମର ମସ୍ତିଷ୍କ କିଛି ଅଂଶରେ ଭାଗ ନେଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯାହା ବି କାର୍ଯ୍ୟ କରେ ମସ୍ତିଷ୍କର ଇସାରାରେ ହିଁ କରେ। ସେଥିପାଇଁ ତ ମେଡ଼ିକାଲ ସାଇନ୍ସ କୁହେ ବ୍ରେନ୍ ଡେଥ୍ ମାନେ ଡେଥ୍, ଅର୍ଥାତ୍ ଲୋକଟିର ମୃତ୍ୟୁ ହୋଇସାରିଛେ। ମଣିଷର ମୃତ୍ୟୁ ପରେ ବି 72 ଘଣ୍ଟା ପର୍ଯ୍ୟନ୍ତ ତା'ର ହୃଦୟର ହୃତ୍ସ୍ପନ୍ଦନ ଚାଲୁ ରୁହେ, ହେଲେ ତାକୁ ଜୀବିତ କୁହାଯାଏନି। ଏହା କହିବାର ଅର୍ଥ ଆମର ମସ୍ତିଷ୍କ 100% ସୁସ୍ଥ ଓ ଚିନ୍ତାଶୂନ୍ୟ ରହିବା ଆବଶ୍ୟକ ଜୀବନର ସଠିକ୍ ଡିସିସନ୍ ନେବା ପାଇଁ। 100% ଚିନ୍ତାଶୂନ୍ୟ ରହିବା ହୁଏତ ସମ୍ଭବ ନୁହେଁ। ଜୀବିତ ଅଛେ ମାନେ ଟେନସନ୍ ତ ରହିବ। ପାରିପାର୍ଶ୍ୱିକ ସ୍ଥିତି, ପରିବାର, କ୍ୟାରିୟରକୁ ନେଇ 30% ଟେନସନ୍ ତ ସବୁବେଳେ ରହିବ, ହେଲେ ଅନ୍ୟ 70% ପ୍ରତ୍ୟେକ 24 ଘଣ୍ଟାରେ ବଦଳିବା ଦରକାର। ରାତିରେ ଶୋଇବାକୁ ଯିବା ପୂର୍ବରୁ ମସ୍ତିଷ୍କରୁ 70% ଚିନ୍ତାକୁ ସମ୍ପୂର୍ଣ୍ଣ ରିଲାକ୍ସ କରିବା ଦରକାର, ପରଦିନ ସକାଳୁ ସଠିକ୍ ଡିସିସନ୍ ନେବା ପାଇଁ ବା ସନ୍ତୁଳିତ ଜୀବନ ଯିବା ପାଇଁ। କିଏ ଜାଣେ ପରଦିନ ସକାଳୁ କିଛି ନୂଆ ଟେନସନ୍ ନ ଆସିବ। ଆମର ମସ୍ତିଷ୍କ ତ 100% ଟେନସନ୍ ଧାରଣ କରିବାର କ୍ଷମତା ରଖିଛି। ରାତିରୁ ତ 100% ଟେନସନ୍ ଅଛି, ସକାଳୁ ନୂଆ ଟେନସନ୍ ପାଇଁ ଶୂନ୍ୟ ସ୍ଥାନ କେଉଁଠୁ ଆସିବ? ଏହାପରେ ଆରମ୍ଭ ହୁଏ ହାଇ ବ୍ଲଡ୍ ପ୍ରେସର, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଭଳି ଜୀବନ ନେବା ରୋଗ। ଅନେକ ସ୍ଥାନରେ ଜୀବନ ବି ନେଇଯିବା କିଛି ନୂଆ କଥା ନୁହେଁ। ଆମେ ବି ଜାଣିଛେ, କଥାରେ ବି ଅଛି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେତେ ଫିଟନେସ୍ ଥାଉ କି ଆପଣ ଯେତେ ସୁସ୍ଥ ଥାଆନ୍ତୁ, ଯଦି ଟେନସନ୍ ବଢ଼ିଲା ତାହେଲେ ମସ୍ତିଷ୍କ ତା'ର ସନ୍ତୁଳନ ହରାଇବ, ଜୀବନରେ ସଠିକ୍ ଡିସିସନ୍ ନେବାରେ ଅକ୍ଷମ ହେବ। ଫଳରେ ସବୁ କିଛି ବିଗିଡ଼ିଯିବ। ନା ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା, ନା ଚାହୁଁଥିବା କାର୍ଯ୍ୟକୁ ହାସଲ କରିପାରିବା। ତାହେଲେ ଏତେ ଚିନ୍ତା କାହିଁକି କରିବା? କେବଳ ଆଉ କେବଳ ଅକାଳ ମୃତ୍ୟୁକୁ କ'ଣ ନିମନ୍ତ୍ରଣ କରିବା? ପ୍ରତ୍ୟେକ ରୋଗର ମୂଳ କାରଣ ହେଉଛି ଚିନ୍ତା। ଜୀବନ ଅଛି ମାନେ ଚିନ୍ତା ତ ରହିବ, ହେଲେ ଚିନ୍ତାରୁ ରିଲାକ୍ସ ହେବାର ରାସ୍ତା ଖୋଜନ୍ତୁ। ଖୋଜିଲେ ସବୁ ସମସ୍ୟାର ସମାଧାନ ଅଛି। କାହିଁକି ନା ସମସ୍ୟା ଥିଲେ ସମାଧାନ ବି ନିଶ୍ଚିନ୍ତ ଥିବ। ଅଟକି ଯାଆନ୍ତୁନି ରାସ୍ତା ଖୋଜିବାରେ। କାହିଁକି ନା ବୋହି ଯାଉଥିବା ପାଣି ହିଁ ପରିଷ୍କାର ଅଟେ, ଅଟକି ଗଲେ ଗୋଳିଆ ବା ଅପରିଷ୍କାର ହୋଇଯାଏ। ସେଥିପାଇଁ ତ ଝରଣା ପାଣି ପରିଷ୍କାର ବି ମିଠା ବି। ଝରଣା ବୋହିଯିବାରେ କେବେ ଅଟକେନି, ଦିଗ ବଦଳାଇ ଦେଇପାରେ, ହେଲେ ଅଟକି ଯାଏନି। ସେମିତି ଆପଣ ବି ଜୀବନରେ ଅଟକନ୍ତୁନି, ନହେଲେ ଆପଣଙ୍କ ଜୀବନ ବି ଗୋଳିଆ ବା ଅପରିଷ୍କାର ହୋଇଯିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ।